ଏଭଳି ଗୋଟେ ପରିସ୍ଥିତିରେ ପହଞ୍ଚିଛେ ଯେ ପ୍ରଭୁଙ୍କର କାମ କରିବା ପାଇଁ ଆମେ କୁଣ୍ଠାବୋଧ କରୁଛେ। ତେବେ ତାଙ୍କୁ ଭଲ ପାଇଲେ କ'ଣ? ଠାକୁର ଯେଉଁ ଭାଲବାସା କଥା କହିଲେ, ଆମେ ଭଲ ପାଇଲେ କ'ଣ? ମୁଁ ଯାଇଥିଲି ଆଠଗଡ଼ ସତ୍ସଙ୍ଗ ହରିଭାଇରେ ହେଉଥିଲା। ଜଣେ ଭାଇ ଦେଖା ହେଲେ, ଆଠଗଡ଼ ପାଖର ଅତି ଇଷ୍ଟପ୍ରାଣ ଲୋକ, ଏବଂ ଠାକୁରଙ୍କୁ ଯେତେବେଳେ ଯାହା ସେ ନିବେଦନ କରିଛନ୍ତି ବା ଯେତେବେଳେ ପ୍ରାର୍ଥନା କରିଛନ୍ତି, ସେ ପାଇଛନ୍ତି। ସେଇ କଥା ମୋତେ କହନ୍ତି। ଆଉ ମୁଁ ଗଲେ ଆଠଗଡ଼ ସତ୍ସଙ୍ଗ ସେ ଭାଇକି ଆଗ ଖୋଜେ ଏବଂ ତାଙ୍କ ସହିତ ଟିକେ କଥାବାର୍ତ୍ତା ହୁଏ ଇଷ୍ଟ ପ୍ରସଙ୍ଗରେ, ଆଶ୍ରମ ବିଷୟରେ, ଇଷ୍ଟ ପ୍ରସଙ୍ଗରେ, ତାଙ୍କ ପରିବାର ବିଷୟରେ, ପ୍ରଭୁଙ୍କ ବିଷୟରେ। ସେ ଭାଇ ମୋତେ କହିଲେ, ଭାଇ, ଆମେ ସତ୍ସଙ୍ଗ ଆସୁଛେ, ମାନେ ସତ୍ସଙ୍ଗରେ ଆସୁଛେ, ଆମେ ଯଦି ଆଜି ବାହାପାଣି ଯାଉଥାନ୍ତେ, ବରଯାତ୍ରୀ ଯାଉଥାନ୍ତେ, ଟାଇମ୍ରେ ଯାଇକି ପହଞ୍ଚିଯାନ୍ତେ। କିନ୍ତୁ ଇଷ୍ଟଙ୍କ ପାଖକୁ ଆସିଲା ବେଳକୁ ଆମେ ସତିକା ମାନେ ମାନେ କୋଠମାଠିଆ କଥା ତ, ଯିଏ ଯେତେବେଳେ ଆସିଲା ଗଲା ଗଲା, ଖାଇଲା ପିଇଲା ଗଲା। ଏଇ କଥା ସେ ମୋତେ କହିଲେ। ତେଣୁ ଆମେ ସତ୍ସଙ୍ଗୀ ସମସ୍ତେ ସତ, ନିଜର ବେଳକୁ ପୁରା ସଂସାରୀ, ପ୍ରଭୁଙ୍କ ବେଳକୁ ବ୍ରହ୍ମଜ୍ଞାନୀ। କ'ଣ ହେଉଛି? ବ୍ରହ୍ମଜ୍ଞାନୀ। ହେଇପାରୁନି। ତାଙ୍କ ଭଳି ତାଙ୍କ ମନ ଲେଖି ଆମେ ହେଇପାରୁନି। ସେଇ କଥାଟା ସେ ମୋତେ କହିଲେ। ଆଉ ଦୁଇ ତିନିଟା କଥା ମୋତେ